ଆସନ୍ତୁ 90 ସେକେଣ୍ଡରେ ଜାଣିବା ଗତ 7 ଦିନର କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ବାଂଲାଦେଶରେ ରହୁଥିବା ଆତଙ୍କବାଦୀମାନେ ଆଉ ଥରେ ଧର୍ମକୁ ନେଇ ଅହିଂସା ସୃଷ୍ଟି କରିଛନ୍ତି। ଜଣେ ହିନ୍ଦୁ କର୍ମଚାରୀ ଦୀପୁ ଚରଣ ଦାସଙ୍କୁ ରାସ୍ତାରେ ପିଟି ପିଟି ହତ୍ୟା କଲା ପରେ ଏକ ଗଛରେ ଟାଙ୍ଗି ଜାଳି ଦେଇଛନ୍ତି। ଦିଲ୍ଲୀରେ ଦେଖାଦେଇଛି national health emergency. Air quality index 500ରୁ ଅଧିକ ଟପିଯାଇଛି, ଯେଉଁଥିରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏକ୍ୟୁଆଇ ଏକ ଟେମ୍ପରେଚର, ଯାହାକୁ ଆପଣ କୌଣସି ବି ଡିଭାଇସରେ ମେଜର କରିପାରିବେ। ଦିଲ୍ଲୀଠାରେ ଆୟୋଜିତ ହୋଇଯାଇଥିବା ନ୍ୟାସନାଲ ଫୁଡ୍ ଫେଷ୍ଟିଭାଲରେ କଟକର ପ୍ରସିଦ୍ଧ ଦହିବରା ଆଳୁଦମକୁ ଇଷ୍ଟର୍ଣ୍ଣ ଜୋନ୍ର ବେଷ୍ଟ ଷ୍ଟ୍ରିଟ୍ ଫୁଡ୍ ଆୱାର୍ଡ ମିଳିଛି। ୟୁନେସ୍କୋ ଆଲୋକର ପର୍ବ ଦୀପାବଳିକୁ ବିଶ୍ୱସ୍ତରରେ ଏକ ସାଂସ୍କୃତିକ ପରମ୍ପରା ଭାବରେ ମାନ୍ୟତା ଦେଇଛି। 14 ଡିସେମ୍ବରରେ ଅଷ୍ଟ୍ରେଲିଆର ବୋନ୍ଦି ବିଚ୍ଠାରେ ଦୁଇ ଜଣ ଆତଙ୍କବାଦୀ ଓପେନ୍ ଫାୟାର କରିଥିଲେ, ଯେଉଁଥିରେ 15 ଜଣଙ୍କ ଜୀବନ ଯିବା ସହ 12 ଜଣରୁ ଅଧିକ ଆହତ ହୋଇଛନ୍ତି। ଆରାବଳି ପର୍ବତ ପାଇଁ ହଜାର ହଜାର ଲୋକ ଧାରଣାରେ ବସିଛନ୍ତି। ସୁପ୍ରିମକୋର୍ଟର କହିବା ଅନୁସାରେ, ଆରାବଳି ମାଉଣ୍ଟେନ୍ ରେଞ୍ଜ ଭିତରେ ଯେଉଁ ପାହାଡ଼ର ଉଚ୍ଚତା 100 ମିଟରରୁ କମ୍, ତାକୁ ଆରାବଳି ରେଞ୍ଜରେ କାଉଣ୍ଟ କରାଯିବ ନାହିଁ। ଆଉ ଦୁଃଖର କଥା ଏହା କି 90% ପାହାଡ଼ 100 ମିଟରରୁ କମ୍ ଉଚ୍ଚତାର। ମାନେ ଆରାବଳିରେ ଏବେ ମାଇନ୍ ମାଫିଆଙ୍କ ରାଜ ହେବାକୁ ଯାଉଛି। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ପେଜକୁ ଫଲୋ କରି ନିଅନ୍ତୁ।